କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସମ୍ବନ୍ଧିତ ଶିଶୁ ବିକାଶ ବିଭାଗ ଅଧୀନରେ ସରକାରଙ୍କ ଜରିଆରେ ଗର୍ଭବତୀ ପ୍ରସୂତି ମା ଏବଂ କିଶୋରୀ ବାଳିକା ଅପପୃଷ୍ଟି ଶିଶୁ ଏବଂ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁ ସମଗ୍ର ବ୍ଲକରେ ପାଖାପାଖି 6000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପୁଷ୍ଟି ସାଧନ ନିମନ୍ତେ ସୁଷମା ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଯଥା ଛତୁଆ ଲଡ଼ୁ ସୁଜି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ନର୍ଲା ବ୍ଲକର ଲାଇସେନ୍ସ ପ୍ରାପ୍ତ ରୁପ୍ରା ଗ୍ରାମର ମା ଗାୟତ୍ରୀ ଓ ଉଳିକୁପା ଗ୍ରାମର ମା ଠାକୁରାଣୀଙ୍କୁ ବିଭାଗ ତରଫରୁ ଅନୁମତି ପ୍ରଦାନ ରହିଛି। କିନ୍ତୁ 2 ଗୋଟି ସ୍ୱୟଂ ସହାୟକ ଦଳ ସରକାରଙ୍କ ବିଧି ବ୍ୟବସ୍ଥାକୁ ଭୃକ୍ଷେପ ନ କରି ଦିନ 2 ପ୍ରହରରେ ନିରୀହ ହିତାଧିକାରୀମାନଙ୍କ ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ବ୍ୟସ୍ତ ରହୁଥିବା ଭଳି ସଙ୍ଗୀନ ଅଭିଯୋଗର ପୁରା ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ହିତାଧିକାରୀଙ୍କ ଅଭିଯୋଗ ମୁତାବକ ମାପ ଓଜନରେ ଠକେଇ, ଭାଗ ମାପ ମିଶ୍ରଣରେ ବ୍ୟାପକ ତ୍ରୁଟି, ଫଳରେ ନିମ୍ନମାନର ଛତୁଆ ଖାଇବା ଉପଯୋଗୀ ନ ହେବାରୁ ହିତାଧିକାରୀମାନେ ନିଜ ନିଜ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଖାଇବା ଦେବା ପାଇଁ ଓ କିଛି ଛତୁଆ ବଦଳରେ ଲୁଣ ସର୍ଫ ବଦଳ କରିବା ଏବଂ ବିକ୍ରି କରିଥିବା ମଧ୍ୟ ଅଭିଯୋଗ ହେଉଛି। ଉକ୍ତ ପ୍ରସ୍ତୁତକାରୀ ଦଳର ବିଭିନ୍ନ ସାମଗ୍ରୀକୁ ପ୍ରତି ମାସରେ ବିଭାଗୀୟ ଅଧିକାରୀମାନେ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ମାନ ନିର୍ଦ୍ଧାରଣ ପାଇଁ ପଠାଇବା ସମୟରେ ବଣ୍ଟନ କରାଯାଇଥିବା ନମୁନାକୁ ନ ନେଇ ବିଭାଗୀୟ ଅଧିକାରୀ ଓ ଯୋଗାଣକାରୀ ଦଳଙ୍କ ସଲା ସୁତରାରେ ଠିକ୍ଠାକ୍ ନମୁନା ଦିଆଯାଉନଥିବାରୁ ସରକାରଙ୍କ 5T ଏଠି ଉପହାସ କରିଛି। ସେପଟେ ନର୍ଲା CDPOଙ୍କୁ ପୂର୍ବ 2 ମାସର ନମୁନା କେଉଁ କେଉଁ କେନ୍ଦ୍ରକୁ ପଠାଯାଇଛି ବୋଲି ଆମ ପ୍ରତିନିଧି ପଚାରିବାରୁ ସେ ଜାଣିନଥିବା ପ୍ରକାଶ କରିଥିଲେ। ନର୍ଲା ଛତୁଆ କେଳେଙ୍କାରୀକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଛତୁଆ ପ୍ରସ୍ତୁତକାରୀ ସଂସ୍ଥାଙ୍କ ମଧୁଚନ୍ଦ୍ରିକା ହେତୁ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ତଦାରଖରେ ଥିବା କର୍ମଚାରୀ ଓ ପଦାଧିକାରୀଙ୍କ ଅଜଣାତରେ ଏତେ ବଡ଼ ଘୋଟଲା ସମ୍ଭବ ନୁହେଁ ବୋଲି ସ୍ଥାନୀୟ କିଛି ଅଗ୍ରଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ନାୟକ ଅଭିଯୋଗ ଆଣିବା ସହ ଏହାର ଉଚ୍ଚସ୍ତରୀୟ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି। ସକାଳୁ ଭାଇ ମାନ ଯାଇଛି, ତମର ଖାଦ୍ୟ ଆଣି ଆଣି ମୁଁ ଭାଇ ମାନ ଯାଇଛି, ମୋର ପିଲାକେ ଟିଟି ଦେଲି, ତାପରେ ଭାଇ ମାନ ଯାଇଛେ, ଭାଇ ମାନ ସୋରୁମ୍ରେ ମୋର ପ୍ରମାଣ ପାଇପାରିବେ, ଭାଇ ମାନ ମୋ ସୋରୁମ୍ରେ ମୋର କାମ ଥିଲା ମୁଁ ଯାଇଛେ ହେଲା। ସେମାନେ ଯେ ତାର ଫୋନ କଲେ ଅନ୍ଧା ଲୋକ ଡକାଇଛେ ବୋଲି କହିପାରିଲେ, ମୁଇଁ ଡକାଇଛେ କି ତମକୁ ଗଲା ନାକ ତର କହିଥିଲି ଭାଉଜ ଏଇ ଛତୁଆ ଅନ୍ନରେ ଭଟାଟା ହଉଛେ କହିଲ କି ନାଇଁ ନାଇଁ ଆମେ ଯେନ୍ଟା ଜିତୁ ସେଟା ଆମକୁ କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।